ହରିଓମ୍ ପିଲାମାନେ, ମୁଁ ଆଶା କରେ ନିଶ୍ଚୟ ତୁମେ ବହୁତ ଭଲରେ ଥିବ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ଜୀବନ ପାଇଁ ଶ୍ୱାସକ୍ରିୟା ଓ ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ ବିଷୟରେ ପଢ଼ିବା। ପିଲାମାନେ, ଯେତେବେଳେ ଆମର ପରୀକ୍ଷା ଥାଏ, ସେ ପରୀକ୍ଷା ସମୟରେ ଯଦି କୌଣସି କାରଣରୁ ଆମର ବିଳମ୍ବ ହୋଇଯାଇଥାଏ, ତାହେଲେ ଆମେ ତରତର ହୋଇ ବିଦ୍ୟାଳୟକୁ ଆସିବା। କିମ୍ବା ତୁମେ ରାସ୍ତାରେ ଦୌଡ଼ିବା ବେଳେ ଯେତେବେଳେ ତୁମେ ଦୌଡ଼ିଥାଅ, ସେତେବେଳେ ତୁମେ ନିଶ୍ୱାସ ପ୍ରଶ୍ୱାସ ଜୋରରେ ନେଇଥାଅ। ତେବେ ପିଲେ, ନିଶ୍ୱାସ ପ୍ରଶ୍ୱାସ ଶ୍ୱାସତନ୍ତ୍ରରେ ବାୟୁ ଚଳାଚଳ ପ୍ରକ୍ରିୟା ଅଟେ। ଏହା ଶ୍ୱସନର ଏକ ଅଂଶ। ଆମର ଜୀବନ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତେଣୁ ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ବଞ୍ଚିଥିବା ପର୍ଯ୍ୟନ୍ତ ଶ୍ୱସନ ପ୍ରକ୍ରିୟା ଚାଲୁ ରଖିଥାନ୍ତି। ତାହେଲେ ଆଜି ଆମେ ସେ ଶ୍ୱସନ ବିଷୟରେ ପଢ଼ିବାକୁ ଯାଉଛେ। ଆମେମାନେ ଜାଣିଛେ ସମସ୍ତେ, ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷକୁ ନେଇ ଗଠିତ। ତେଣୁ କୋଷକୁ ଜୀବ ଶରୀରର ମୌଳିକ, ଗାଠନିକ ଓ କ୍ରିୟାତ୍ମକ ଏକ କୁହାଯାଏ। ତେବେ ଜୀବ ଶରୀରରେ ପ୍ରତ୍ୟେକ କୋଷ କିଛି ନା କିଛି କାର୍ଯ୍ୟ କରିଥାନ୍ତି। ସେ କାର୍ଯ୍ୟଗୁଡ଼ିକ ତୁମେ ତ ଆଗରୁ ଜାଣିଛ ପିଲେ। କ'ଣ ହୋଇପାରେ ନା, ଆମ ଶରୀରରେ ପୋଷଣ କାର୍ଯ୍ୟ ହୋଇଥାଏ, ପରିବହନ କାର୍ଯ୍ୟ ହୋଇଥାଏ, ଉତ୍ସର୍ଜନ ଓ ପ୍ରଜନନ, ଏଭଳି ଅନେକ ପ୍ରକାର କାର୍ଯ୍ୟ ସମ୍ପାଦନ ହୋଇଥାଏ। ତେବେ ପିଲେ କୁହ, ଏହି କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ କ'ଣ ଆବଶ୍ୟକ ହୋଇଥିବ? ଶକ୍ତିର ଆବଶ୍ୟକ ହୋଇଥାଏ। ତାହେଲେ ଆମେ ଏଥିରୁ ଜାଣିଲେ ଯେ କେଉଁଥିରେ ଶକ୍ତି ଅଛି, ଖାଦ୍ୟରେ ଶକ୍ତି ସଞ୍ଚୟ ହୋଇ ରହିଥାଏ। ତେବେ ଶ୍ୱସନରେ ସେହି ଶକ୍ତି ଆମକୁ କେଉଁଥିରୁ ମିଳିଥାଏ? ଖାଦ୍ୟରୁ ମିଳିଥାଏ। ସେଥିପାଇଁ ସମସ୍ତ ଜୀବ ଖାଦ୍ୟ ଆବଶ୍ୟକ କରିଥାନ୍ତି। ପ୍ରଶ୍ୱାସ ଦ୍ୱାରା ଆମେ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିବା କଥା ଜାଣିଛେ। ତେବେ ବାୟୁରେ ଅମ୍ଳଜାନ ଥାଏ, ଯାହା ଆମେ ପ୍ରଶ୍ୱାସ ମାଧ୍ୟମରେ ଗ୍ରହଣ କରିଥାଉ। ରକ୍ତ ଏହି ଅମ୍ଳଜାନକୁ ଶ୍ୱାସତନ୍ତ୍ରରୁ ନେଇ ଶରୀରର ସମସ୍ତ କୋଷରେ ପହଞ୍ଚାଏ। କୋଷ ମଧ୍ୟରେ ବାୟୁମଣ୍ଡଳର ଅମ୍ଳଜାନ ଖାଦ୍ୟକୁ ସରଳୀକୃତ କରି ଅଙ୍ଗାରକାମ୍ଳ ଓ ଜଳରେ ପରିଣତ କରେ। ତାହା ସହିତ ସେଥିରୁ କିଛି ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ତେବେ ଏହା ଥିଲା ଆମର ଶ୍ୱସନ ପ୍ରକ୍ରିୟା। ତେବେ ଆମେ ଏଥିରୁ କ'ଣ ଜାଣିଲେ? ଯେ କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତିଜାତ ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ତେବେ ଜୀବମଣ୍ଡଳର ସମସ୍ତ ଜୀବଙ୍କ କ୍ଷେତ୍ରରେ କୋଷୀୟ ଶାସନ ସମ୍ପାଦିତ ହୋଇଥାଏ। ଏଇଟା କୋଷୀୟ ଶାସନ ନୁହେଁ ପିଲେ, ଏଇଟା ହେଉଛି କୋଷୀୟ ଶ୍ୱସନ, ବୁଝିହେଲା। ତେବେ ଯଦି ଖାଦ୍ୟର ବିଘଟନ ଅମ୍ଳଜାନ ଦ୍ୱାରା ହୁଏ, ତେବେ ତାହାକୁ ବାୟୁ ଶ୍ୱସନ କୁହାଯାଏ। ଆମେ ଜାଣିଛେ ଯେ ଅମ୍ଳଜାନ ଦ୍ୱାରା ଖାଦ୍ୟ ବିଘଟନ ଘଟିଥାଏ। ତେବେ ଯଦି ଅମ୍ଳଜାନ ଉପସ୍ଥିତିରେ ଖାଦ୍ୟର ବିଘଟନ ହେଉଛି, ତାହେଲେ ତାକୁ ଆମେ ବାୟୁ ଶ୍ୱସନ କହିବା। ମନେ ରଖିଥାଉ ପିଲେ, ବାୟୁ ଶ୍ୱସନ କ'ଣ? ଅମ୍ଳଜାନର ଉପସ୍ଥିତି। ଯଦି ଅମ୍ଳଜାନର ଅଭାବରେ ଖାଦ୍ୟର ବିଘଟନ ହୁଏ, ତାହେଲେ ତାକୁ ଆମେ କ'ଣ କହିବା? ଅବାୟୁ ଶ୍ୱସନ। ତେଣୁ କେତେକ କ୍ଷେତ୍ରରେ ଅମ୍ଳଜାନ ଅଭାବରେ ଖାଦ୍ୟର ବିଘଟନ ମଧ୍ୟ ହୋଇପାରେ, ଏହାକୁ ଅବାୟୁ ଶ୍ୱସନ କୁହାଯାଏ। ଯଥା ଅବାୟୁ ଶ୍ୱସନର ଗୋଟିଏ ଉଦାହରଣ ଆମେ ଦେଖିବା। ଇଷ୍ଟ ଭଳି କେତେକ ଅଣୁଜୀବ ଅଛନ୍ତି, ଯେଉଁମାନେ ଅମ୍ଳଜାନକୁ ଆଦୌ ଶକ୍ତି ଉତ୍ପନ୍ନରେ ବ୍ୟବହାର କରିନଥାନ୍ତି। ଅମ୍ଳଜାନର ବିନା ଉପସ୍ଥିତିରେ ସେମାନେ ବଞ୍ଚିଥାନ୍ତି, ଓ ତେଣୁ ସେମାନଙ୍କୁ ଆମେ କ'ଣ କହିବା? ଅବାୟୁଜୀବୀ କହିବା। ସେମାନେ ଅବାୟୁ ଶ୍ୱସନ ଦ୍ୱାରା ଶକ୍ତି ପାଇଥାନ୍ତି। ଅମ୍ଳଜାନର ଅନୁପସ୍ଥିତିରେ ଗ୍ଲୁକୋଜ୍ ବିଖଣ୍ଡିତ ହୋଇ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତିରେ ପରିଣତ ହୋଇଥାଏ। ତେବେ ଏଥିରୁ ଆମେ ଜାଣିପାରିଲେ ଯେ ଇଷ୍ଟ ଏକକୋଷୀ ଜୀବ ଅଟେ। ଅମ୍ଳଜାନର ଅନୁପସ୍ଥିତିରେ ସେମାନଙ୍କର ଶ୍ୱସନ ହୁଏ, ଏବଂ ଏହି ପ୍ରକ୍ରିୟାରେ ସୁରାସାର ସୃଷ୍ଟି ହୋଇଥାଏ। ସେଥିପାଇଁ ଏହା ବିଭିନ୍ନ ପ୍ରକାର ମଦ ଜାତୀୟ ପାନୀୟ ପ୍ରସ୍ତୁତରେ ବ୍ୟବହାର କରାଯାଏ। ଏହି ପ୍ରକ୍ରିୟାରେ ନିର୍ଗତ ଅଙ୍ଗାରକାମ୍ଳକୁ ପାଉରୁଟି ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ। ଅଙ୍ଗାରକାମ୍ଳ ଥିବା ଯୋଗୁଁ ପାଉରୁଟି ସ୍ମଚ୍ ପରି ନରମ ହୋଇଥାଏ। ଏଇଟା ପିଲେ ପରୀକ୍ଷାରେ ପଡ଼େ ଯେ ସୁରାସାର ପ୍ରସ୍ତୁତିରେ ଡ୍ୟାସ୍ ବ୍ୟବହାର କରାଯାଏ, ଇଷ୍ଟ ସେହିଭଳି ପାଉରୁଟି ପ୍ରସ୍ତୁତିରେ ମଧ୍ୟ ଇଷ୍ଟ ବ୍ୟବହାର କରାଯାଏ। କାରଣ ଏହି ଇଷ୍ଟ ଅଙ୍ଗାରକାମ୍ଳକୁ ପାଉରୁଟି ପ୍ରସ୍ତୁତରେ ବ୍ୟବହାର କରାଯାଏ। ଯେଉଁ ଅଙ୍ଗାରକାମ୍ଳ କିଏ ଛାଡ଼ିଥାଏ? ଇଷ୍ଟ ଛାଡ଼ିଥାଏ। ତେବେ ଅଙ୍ଗାରକାମ୍ଳ ଥିବା ଯୋଗୁଁ ପାଉରୁଟି ସ୍ପଞ୍ଜ ପରି ନରମ ହୋଇଯାଇଥାଏ।
ସେହିପରି ଆମ ମାଂସପେଶୀ କୋଷର ମଧ୍ୟ ଅବାୟୁ ଶୋଷଣ କ୍ଷମତା ଅଛି, କିନ୍ତୁ ଏହା ଖୁବ୍ କମ୍ ସମୟ ପାଇଁ ସମ୍ଭବ ହୋଇଥାଏ। ଯଦି ଆମେ କଠିନ ବ୍ୟାୟାମ, ଦୌଡ଼ିବା, ସାଇକେଲ ଚଲାଇବା, ଚାଲିବା ଇତ୍ୟାଦି କାର୍ଯ୍ୟ ଘଣ୍ଟା ଘଣ୍ଟା ଧରି କଲେ, ତେବେ ଶରୀରରେ ଶକ୍ତିର ଚାହିଦା ବଢ଼ିଯାଇଥାଏ। ସେହି ସମୟରେ ଶକ୍ତି ସୃଷ୍ଟି ପାଇଁ ଅମ୍ଳଜାନ ମିଳିବା ସୀମିତ ହୋଇଗଲେ ମାଂସପେଶୀ କୋଷରେ ଅବାୟୁ ଶୋଷଣ ହୋଇ ଶକ୍ତି ମିଳିଥାଏ। ତେବେ ଏହିସବୁ କାର୍ଯ୍ୟ କରିବା ସମୟରେ ଆମେ ତ ଜାଣିଛେ ଯେତେ ଅଧିକ କାର୍ଯ୍ୟ କରିବା ସେତେ ଆମକୁ ଅଧିକ ଶକ୍ତି ମିଳିବ। ତେବେ ଏହିସବୁ କାର୍ଯ୍ୟ ଯଦି ହେଲା ବ୍ୟାୟାମ, ଦୌଡ଼ିବା, ସାଇକେଲ ଚଲାଇବା, ଏହି କାର୍ଯ୍ୟ ଅଧିକ ସମୟ ପର୍ଯ୍ୟନ୍ତ କଲେ ଆମ ଶରୀରରେ କ'ଣ ଆବଶ୍ୟକ ହୋଇଥାଏ, ଶକ୍ତିର ଅଧିକ ଚାହିଦା ବଢ଼ିଯାଇଥାଏ। ସେହି ସମୟରେ ଶକ୍ତି ସୃଷ୍ଟି ପାଇଁ ଅମ୍ଳଜାନ ମିଳିବା ସୀମିତ ହୋଇଗଲେ କ'ଣ ହୁଏ ନା ମାଂସପେଶୀ କୋଷରେ ଅବାୟୁ ଶୋଷଣ ହୋଇ ଶକ୍ତି ମିଳିଥାଏ। ୟାକୁ ଯଦି ଆମେ ସମୀକରଣ ମାଧ୍ୟମରେ ଲେଖିବା କ'ଣ ନା ଦେଖ ବୋଲେ ଗ୍ଲୁକୋଜ୍ କ'ଣ ହେଉଛି, ଅମ୍ଳଜାନର ଅନୁପସ୍ଥିତି ମାନେ ଅବାୟୁ ଶୋଷଣ ଏଠି ହେଲା କେଉଁ ସ୍ଥାନରେ ନା ମାଂସପେଶୀରେ, ଆଚ୍ଛା ଏଥିରୁ କ'ଣ ସୃଷ୍ଟି ହେଲା ନା କିଛି ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ, ତାହା ସହିତ ଶକ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଏଇ ଲାକ୍ଟିକ୍ ଅମ୍ଳ ବିଷୟରେ ବି ଜାଣିବା କ'ଣ, ତୁମେମାନେ କେତେ ବ୍ୟାୟାମ, କଠିନ ବ୍ୟାୟାମ ପରେ ମାଂସପେଶୀରେ ଆକୁଞ୍ଚନ ଜନିତ ବ୍ୟଥା ଅନୁଭବ କରିଥିବ। ଆମେ ଯଦି ବ୍ୟାୟାମ କରିବା ତାପରେ ଆମର ମାଂସପେଶୀ ଯନ୍ତ୍ରଣା ହୋଇଥାଏ, ଏହି ବ୍ୟଥା ମାଂସପେଶୀ କୋଷରେ ଅବାୟୁ ଶୋଷଣ ଦ୍ୱାରା ହିଁ ହୋଇଥାଏ। ପ୍ରକ୍ରିୟାଟିରେ ଗ୍ଲୁକୋଜ୍ ଅସମ୍ପୂର୍ଣ୍ଣ ଭାବେ ବିଖଣ୍ଡିତ ହୋଇ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେଲେ ମାଂସପେଶୀରେ ଯନ୍ତ୍ରଣା ହୋଇଥାଏ। ତେଣୁ ଆମେ ଯେଉଁ ଦେଖିଲେ ଏଠି ଯେ ଏହି ମାଂସପେଶୀରେ ଗ୍ଲୁକୋଜ୍ର ଅମ୍ଳଜାନ ଅନୁପସ୍ଥିତିରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେଉଛି, ଯାହାଦ୍ୱାରା ଆମକୁ ଯନ୍ତ୍ରଣା ହେଉଛି। ତେବେ ଏହାର ଉପଶମ କ'ଣ କରିବା, ଗରମ ପାଣି ଉପଚାର ବା ମାଂସପେଶୀରେ ମାଲିସ୍ କଲେ ସେହି ସ୍ଥାନରେ ରକ୍ତ ସଞ୍ଚାଳନ ତ୍ୱରାନ୍ୱିତ ହୁଏ, ଫଳରେ ମାଂସପେଶୀରେ ଅମ୍ଳଜାନ ଅଧିକ ପରିମାଣରେ ଆସି ପହଞ୍ଚିଥାଏ ଓ ଲାକ୍ଟିକ୍ ଅମ୍ଳ ପରିବର୍ତ୍ତିତ ହୋଇ ଅଙ୍ଗାରକାମ୍ଳ ଜଳରେ ପରିଣତ ହୁଏ, ଯାହାଦ୍ୱାରା ଆମର ଯେଉଁ ମାଂସପେଶୀରେ ଯନ୍ତ୍ରଣା ହୋଇଥାଏ ସେ ଯନ୍ତ୍ରଣା କମିଯାଇଥାଏ। ତେବେ ପିଲେ ଆମେ ଆଗରୁ ଜାଣିଛେ ଆମକୁ ବଞ୍ଚିବା ପାଇଁ ହେଲେ ନିହାତି ଶ୍ୱାସକ୍ରିୟା ଆମେ କରିଥାଉ, ଯଦି ଶ୍ୱାସକ୍ରିୟା ଆମେ କରୁନାହିଁ ଅର୍ଥାତ୍ ଆମେ ବଞ୍ଚିପାରିବା ନାହିଁ। ତେଣୁ ବାୟୁକୁ ଶରୀର ଭିତରକୁ ନେବା ପ୍ରକ୍ରିୟା ହେଉଛି ପ୍ରଶ୍ୱାସ ଓ ତାହାକୁ ତ୍ୟାଗ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ, ନିଶ୍ୱାସ। ତେବେ ନିଶ୍ୱାସ ପ୍ରଶ୍ୱାସର ସମାହାର କୁହାଯାଏ ଶ୍ୱାସକ୍ରିୟା। ତେବେ ମନୁଷ୍ୟ ବା ମିନିଟ୍ ପ୍ରତି ଯଦି ଆମେ ଦେଖିବା, ଜଣେ ମନୁଷ୍ୟ ଯେତେ ଥର ପ୍ରଶ୍ୱାସ ନିଶ୍ୱାସ ନେଇଥାଏ ତାହାକୁ ଶୋଷଣ ହାର କୁହାଯାଏ। ବିଶ୍ରାମ ନେବା ସମୟରେ ଜଣେ ପ୍ରାପ୍ତ ବୟସର ବ୍ୟକ୍ତି ମିନିଟ୍ ପ୍ରତି 15-18 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ସବୁ ସମସ୍ତ କାମ ବେଳେ ଏକା ପ୍ରକାର ଶୋଷଣ ହାର ହୋଇନଥାଏ। ଯେମିତି ଏଠି ଉଦାହରଣ ଦିଆଯାଇଛି ଯେ ଜଣେ ଲୋକ ଯଦି ବିଶ୍ରାମ ନେଉଛନ୍ତି ସେହି ସମୟରେ ମିନିଟ୍ ପ୍ରତି 15-20 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି। ଯଦି ଆମେ ସେହି କଠିନ ପରିଶ୍ରମ କରିବା ତାହେଲେ କଠିନ ପରିଶ୍ରମ ସମୟରେ ଆଉ ସେହି ହାର 15-18 ନ ହୋଇ ତାହା ମିନିଟ୍ ପ୍ରତି କେତେ ହୋଇଯିବ, 25 ଥରକୁ ବୃଦ୍ଧି ପାଇବ। ତାହେଲେ ମୋତେ କୁହ ଏ ଦୁଇଟି କାର୍ଯ୍ୟରେ କେଉଁ କ୍ଷେତ୍ରରେ ଶୋଷଣ ହାର ଅଧିକ ଅଛି, ନିଶ୍ଚିତ ଭାବରେ କଠିନ କାର୍ଯ୍ୟ କଲାବେଳେ ହିଁ ଶୋଷଣ ହାର ଅଧିକ ହୋଇଥାଏ। ତେଣୁ ଜଣେ ଲୋକ ଯେତେବେଳେ ଅଧିକ କାର୍ଯ୍ୟ କରେ ସେତେବେଳେ ସେ ଅଧିକ ଶକ୍ତି ଦରକାର କରେ, ତେଣୁ ସେ ଦ୍ରୁତ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ଫଳରେ ଶରୀର କୋଷକୁ ଅଧିକ ଶକ୍ତି ଆବଶ୍ୟକ ହୁଏ, ସେଥିପାଇଁ ଖାଦ୍ୟ ଶୀଘ୍ର ହଜମ ହୁଏ ଏବଂ ଅଧିକ ଶକ୍ତି ଶରୀର କୋଷକୁ ମିଳିଥାଏ। ଏବେ ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଇଥାଉ ତାହାକୁ ଆମେ ଭଲ ଭାବରେ ବୁଝିବା। ଏଠି ମଣିଷର ଶ୍ୱାସତନ୍ତ୍ର ଚିତ୍ରଟି ଦେଖିପାରୁଥିବ। ତେବେ ଆମର ଦୁଇଟି ନାକବୁଡ଼ାରେ ଆମେ ଜାଣିଛେ ବାୟୁ ଗ୍ରହଣ କରୁ, ପ୍ରଶ୍ୱାସ ନେବାବେଳେ ବାୟୁ ନାକବୁଡ଼ା ବାଟେ ନାସାରନ୍ଧ୍ରକୁ ଯାଇଥାଏ। ତେଣୁ ଏଠି ପ୍ରଥମେ ଆସିଲା ଆମର ନାସାରନ୍ଧ୍ର, ତେବେ ପରେ ଶ୍ୱାସନଳୀରେ ଏହା ଫୁସ୍ଫୁସ୍ରେ ପହଞ୍ଚେ। ପ୍ରଥମେ ନାସା ପଥ, ତାପରେ ଆସିଲା ମୁଖ ଗହ୍ୱର, ତାପରେ ଏଠି ମଝିରେ ଅଛି ବୋଲି ଦେଖିପାରୁଥିବେ ଚିତ୍ରରେ ଗ୍ରସନୀ, ତାପରେ ହେଉଛି ଆମର ଶ୍ୱାସନଳୀ। ତ ଏହି ଶ୍ୱାସନଳୀ ଦେଇ ବାୟୁ ଫୁସ୍ଫୁସ୍ରେ ଆସି ପହଞ୍ଚିଥାଏ। ତେବେ ଫୁସ୍ଫୁସ୍ ବକ୍ଷ ଗହ୍ୱରରେ ଅବସ୍ଥିତ ଏବଂ ବକ୍ଷ୍ୟାସ୍ଥି ବା ପଞ୍ଜରା ହାଡ଼ ଏହାକୁ ଘେରି ରହିଛି। ତେବେ ଏ ବକ୍ଷ ଗହ୍ୱରକୁ ଦେଖିପାରୁଥିବ
ତୁମର ପଞ୍ଜରା ବା ବକ୍ଷ୍ୟାସ୍ଥି ଯାହାକୁ ଚିତ୍ରରେ ଲେଖାଯାଇଛି ଏହା ସୁରକ୍ଷା ତାକୁ ଦେଇଥାଏ, ଘେରି ରହି ସୁରକ୍ଷା ଦେଇଥାଏ। ତେବେ ବକ୍ଷଗହ୍ୱରର ତଳ ଭାଗରେ ଏକ ବଡ଼ ମାଂସଳ ଅଂଶ ଥାଏ, ତାହାକୁ ମଧ୍ୟଚ୍ଛତା କୁହାଯାଏ। ତେବେ ଆମେ କିଛି ଜାଣିବା ଆବଶ୍ୟକ କଲେ ଶ୍ୱାସକ୍ରିୟା ସମ୍ପର୍କିତ। ଧୂମପାନ ଫୁସ୍ଫୁସ୍କୁ ନଷ୍ଟ କରିଥାଏ, ତେଣୁ ଧୂମପାନ କର୍କଟ ରୋଗର ମଧ୍ୟ ଏକ କାରଣ ହୋଇପାରେ, ତେଣୁ ଏହାକୁ ବର୍ଜନ କରିବା ନିହାତି ଆବଶ୍ୟକ। ତେଣୁ ଆମ ଆଖପାଖରେ ଯଦି କୌଣସି ବ୍ୟକ୍ତି ଧୂମପାନ କରୁଥିବେ, ଆମେ ତାକୁ ଆକଟ କରିବା ବା ମନା କରିବା, କାରଣ ଏହା ହେଉଛି କର୍କଟ ରୋଗର କାରଣ ହୋଇପାରେ। ଆମର ଚାରିପାଖରେ ଥିବା ବାୟୁରେ ମଧ୍ୟ ବିଭିନ୍ନ ପ୍ରକାରର ଅଦରକାରୀ କ୍ଷତିକାରକ ପଦାର୍ଥ ଯଥା ଧୂଳି, ଧୂଆଁ, ପରାଗରେଣୁ ଇତ୍ୟାଦି ଅଛି। ଆମେ ଯେତେବେଳେ ପ୍ରଶ୍ୱାସ ନେଉ, ଆମ ନାକପୁଡ଼ାରେ ଥିବା ସୂକ୍ଷ୍ମ ସୂକ୍ଷ୍ମ ଲୋମ ଦ୍ୱାରା ତାହା ନାସାରନ୍ଧ୍ରରେ ଅଟକିଯାଏ, କିନ୍ତୁ ବେଳେବେଳେ ସେହି ପଦାର୍ଥ ଗୁଡ଼ିକ ନାକ ଭିତରକୁ ଚାଲିଯାଇଥାନ୍ତି। ତାପରେ ତାହା ନାକରେ ନାନା ଯନ୍ତ୍ରଣା ଦେଇଥାଏ ଓ ଆମେ ସେଥିଲାଗି ଛିଙ୍କିଥାଉ। ତେବେ ଆମେ ଛିଙ୍କିବା ଦ୍ୱାରା ପ୍ରଶ୍ୱାସ ବାୟୁରେ ଆସିଥିବା ବାହ୍ୟ ଅଦରକାରୀ ପଦାର୍ଥକୁ ବ୍ୟବହାର କରିଦେଇଥାଉ, ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀର ଭିତରକୁ ଯାଇଥାଏ। ତେବେ ଏ କଥା କିଛି ଜାଣିବା ଆବଶ୍ୟକ ଥିଲା। ଏଠି ଆମ ତୁମ ପାଇଁ ମନେ ରଖିବାର କଥା ରହିଛି ଯେ ତୁମେ ଛିଙ୍କିବା ବେଳେ ନାକରେ ରୁମାଲ ଦେଇ ଛିଙ୍କିବା ଉଚିତ, ଫଳରେ ଯେଉଁ କ୍ଷତିକାରକ ପଦାର୍ଥ ତୁମ ନାକରୁ ବାହାରି ଆସୁଛି ତାକୁ ଆଉ କେହି ପ୍ରଶ୍ୱାସ ମାଧ୍ୟମରେ ଗ୍ରହଣ କରିପାରିବେ ନାହିଁ। ତେଣୁ ଏଥିପ୍ରତି ଆମେ ବିଶେଷ ଭାବରେ ସତର୍କତା କରିବା। ତେବେ ସେହିଭଳି ଭାବରେ ଯଦି ରୁମାଲ ଦେବା, ଆମେ ତ ଜାଣୁ ଯେ ଏବେ ବର୍ତ୍ତମାନ ତୁମେ ଦେଖୁଥିବ କରୋନା ଭାଇରସ୍ର ପ୍ରଭାବରେ ମଧ୍ୟ ଏହାକୁ ଆମେ ରକ୍ଷା ପାଇବା ପାଇଁ ଆମେ ମାସ୍କ ବ୍ୟବହାର କରୁଛେ। ତେଣୁ ମାସ୍କ ବ୍ୟବହାର କରିବା ଅର୍ଥ କ'ଣ, ସେ ଭାଇରସ୍ ଯେଭଳି ନାକ ମାଧ୍ୟମ ଦେଇ ବାହାରକୁ ନଯାଇ ଅନ୍ୟ ବ୍ୟକ୍ତିକୁ ସଂକ୍ରମଣ କରିବ। ତୁମମାନେ ମଧ୍ୟ ଏଥିପ୍ରତି ସତର୍କ ଥିବ, ସବୁବେଳେ ମାସ୍କ ୟୁଜ୍ କରିଥିବ। ତେଣୁ ଯଦି ଆମର ଛିଙ୍କ ହୁଏ ମଧ୍ୟ ଆମେ କ'ଣ କରିବା ନା, ଆମେ ରୁମାଲ ଦ୍ୱାରା ଆମେ ଆମ ପାଟିକୁ ପାଟି ପାଖରେ ରଖିବା, ଯାହାଦ୍ୱାରା କି ଏଇ ଆଉ କୌଣସି ବ୍ୟକ୍ତି ଏହି କ୍ଷତିକାରକ ପଦାର୍ଥ ଯଦି ବାହାରି ଆସିଥିବ ଆମ ଶରୀରରୁ, ତାକୁ କେହି ପ୍ରଶ୍ୱାସ ମାଧ୍ୟମରେ ଆଉ ଗ୍ରହଣ କରିପାରିବେ ନାହିଁ। ଆମ ଶରୀରର ଶ୍ୱାସକ୍ରିୟା ପାଇଁ ହେଲେ ଆମେ ଜାଣିଛେ କିଭଳି ଭାବରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ ତା ବିଷୟରେ ଆଲୋଚନା କରିସାରିଛେ। ତେବେ ଆମେ ଯେଉଁ ଆଲୋଚନା କରିଥିଲେ ଟିକେ ପୂର୍ବରୁ ଯେ ବକ୍ଷ୍ୟାସ୍ଥି ବା ପଞ୍ଜରା ହାଡ଼ ଆମର ବକ୍ଷଗହ୍ୱରକୁ ଘେରି ରହିଛି, ବକ୍ଷଗହ୍ୱର ତଳ ଭାଗରେ ଏକ ବଡ଼ ମାଂସଳ ଅଂଶ ଥାଏ, ତାହା ହେଲା ମଧ୍ୟଚ୍ଛତା ଦେଖିପାରୁଥିବ ଚିତ୍ରରେ। ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷ୍ୟାସ୍ଥି ଓ ମଧ୍ୟଚ୍ଛତାର ଚଳନ ଘଟିଥାଏ। ପ୍ରଶ୍ୱାସ ନେବା ବେଳେ ବକ୍ଷ୍ୟାସ୍ଥି ଉପରକୁ ଫୁଲି ଉଠେ, ଠିକ୍ ସେତିକି ବେଳେ ପେଟର ମାଂସପେଶୀ ସଙ୍କୁଚିତ ହେବା ଯୋଗୁଁ ମଧ୍ୟଚ୍ଛତା ତଳକୁ ଭିଡ଼ି ହୋଇ ସମତଳ ହୋଇଯାଇଥାଏ। ବକ୍ଷଗହ୍ୱରର ଆୟତନ ସାଧାରଣ ଅବସ୍ଥାଠାରୁ ପ୍ରାୟ 20% ବଢ଼ିଯିବା ଦ୍ୱାରା ଫୁସ୍ଫୁସ୍ ଭିତରକୁ ବାୟୁ ପ୍ରବେଶ କରେ। ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛ କିଭଳି ଭାବରେ ବାୟୁ ପ୍ରବେଶ କରୁଛି। ତେବେ ଉଦରୀୟ ମାଂସପେଶୀର ସମ୍ପ୍ରସାରଣ ହେଲେ ମଧ୍ୟଚ୍ଛତା ତା'ର ପୂର୍ବ ଅବସ୍ଥାକୁ ଫେରି ଆସେ। ତେବେ ବକ୍ଷ୍ୟାସ୍ଥି ତଳକୁ ଓ ଭିତରକୁ ଚାଲି ଆସେ, ତେଣୁ ବକ୍ଷଗହ୍ୱରର ଆୟତନ କମିଯାଏ ଓ ତାହା ମଧ୍ୟରେ ବାୟୁର ଚାପ ସୃଷ୍ଟି ହୁଏ। ତୁମେ ଭିଡ଼ିଓକୁ ଭଲ ଭାବରେ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବ ଯେ କିଭଳି ଭାବରେ ଶ୍ୱାସକ୍ରିୟା ପ୍ରକ୍ରିୟା ସମ୍ପାଦିତ ହେଉଛି, ଫଳରେ ବାୟୁ ଫୁସ୍ଫୁସ୍ରୁ ବାହାରିଯାଏ। ଯଦି ଚାପ ସୃଷ୍ଟି ହେଲା, ଏ ଚାପ ଯୋଗୁଁ କ'ଣ ହୁଏ ନା, ବାୟୁ ଫୁସ୍ଫୁସ୍ରୁ ବାହାରକୁ ଚାଲିଯାଏ। ତେବେ ତୁମେ ତ ଜାଣିଛ ପିଲେ ଆମେ ପ୍ରଶ୍ୱାସ ବାୟୁରେ ଅମ୍ଳଜାନ ଗ୍ରହଣ କରିଥାନ୍ତୁ ଏବଂ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ତ୍ୟାଗ କରିଥାଉ। ଏହାକୁ ଜାଣିବା ପାଇଁ ଆମେ ପରୀକ୍ଷା ଆଗରୁ ମଧ୍ୟ କରିସାରିଛେ ଯେ କିଛି ସ୍ୱଚ୍ଛ ଚୂର୍ଣ୍ଣ ପାଣିକୁ ଯଦି ଆମେ ଏକ ଷ୍ଟ୍ର ମାଧ୍ୟମରେ ଫୁଙ୍କିବା, ତାହେଲେ ଆମ ପାଟିରୁ ବାହାରୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ମାଧ୍ୟମରେ ସ୍ୱଚ୍ଛ ଚୂର୍ଣ୍ଣ ପାଣିର ରଙ୍ଗ ବଦଳି ଦୁଧିଆ ରଙ୍ଗ ହୋଇଯାଉଛି। ଏବେ ଆମେ ଦେଖିବା ଯେ ପ୍ରାଣୀମାନଙ୍କର ଶୋଷଣ, ତୁମେ ଅସରପା କଥା ପ୍ରଥମେ ଆଲୋଚନା କରିବା। ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ, ଏହାକୁ ସ୍ପାଇରାକଲ ବା ଶ୍ୱାସରନ୍ଧ୍ର କୁହାଯାଏ। ଅନ୍ୟ କୀଟ ପତଙ୍ଗମାନଙ୍କର ସେହିଭଳି ଶ୍ୱାସରନ୍ଧ୍ର ଅଛି। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ ଶ୍ୱାସନଳୀ ଅଛି। ବାୟୁ ଶ୍ୱାସରନ୍ଧ୍ର ଦେଇ
ଶ୍ୱାସନଳୀକୁ ଯାଇଥାଏ। ସେଠାରୁ ତାହା ଶରୀର କୋଷିକା ଗୁଡ଼ିକ ଦ୍ୱାରା ବିସରିତ ହୋଇଥାଏ। ସେହିପରି ଶରୀର କୋଷିକାରୁ ଶ୍ୱାସକ୍ରିୟା ପରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ବାହାରି ଆସିଥାଏ। ଠିକ୍ ସେହିଭଳି ଭାବରେ ଜିଆ କଥା ଯଦି ଆମେ ଆଲୋଚନା କରିବା, ଜିଆର ଚର୍ମ ସାଧାରଣତଃ ଓଦାଳିଆ ଓ ଲାଳୁଆ ଥାଏ। ଏହାର ଓଦାଳିଆ ଚର୍ମ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଅମ୍ଳଜାନର ସହଜରେ ବିନିମୟ ହୋଇଥାଏ। ଇଏ ଜିଆ ଭଳି ପ୍ରାଣୀ ଏଭଳି ଭାବରେ ଶ୍ୱାସକ୍ରିୟା କରିଥାନ୍ତି। ଏବେ ଆମେ ବେଙ୍ଗ ଜାଣିଛେ ଏକ ଉଭୟଚର ପ୍ରାଣୀ। ମଣିଷ ପରି ବେଙ୍ଗର ଦୁଇଟି ଫୁସ୍ଫୁସ୍ ଅଛି। ତା ଛଡ଼ା ବେଙ୍ଗ ତାହାର ଓଦାଳିଆ ଓ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ମଧ୍ୟ କରିଥାଏ। ବେଙ୍ଗ ଯେହେତୁ ଉଭୟଚର ପ୍ରାଣୀ, ତେବେ ସେ କ'ଣ କରେ ନା ତା'ର ଓଦାଳିଆ ଓ ମସୃଣ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିପାରିଥାଏ। ଏଥିଲା ଆମର ବେଙ୍ଗର ଶ୍ୱାସକ୍ରିୟା। ଅମ୍ଳଜାନ ଅଙ୍ଗାରକାମ୍ଳ କିଭଳି ବିନିଯୋଗ ସେ କରୁଛି ତାକୁ ତୁମେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛ। ତେବେ ସେହିଭଳି ଏକ ଜଳଚର ପ୍ରାଣୀ କଥା ଯଦି ଆଲୋଚନା କରିବା, ମାଛ କଥା ଆଲୋଚନା କରିବା, ତେବେ ମାଛ ଜାଣିଛି ତା'ର ଶୋଷଣ ଅଙ୍ଗ କେଉଁଠି, ତାହା ହେଉଛି ତା'ର ଗାଲେସି। ତେବେ ପାଣି ମାଛ ପାଣିରେ ରହେ, ମାଛ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଗାଲି ଦ୍ୱାରା ବ୍ୟବହାର କରେ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣରେ ରକ୍ତ ଗାଲିକୁ ଆସିଥାଏ, ତେଣୁ ସେହିଠାରେ ଅଙ୍ଗାରକାମ୍ଳ ଅମ୍ଳଜାନର ଆଦାନ ପ୍ରଦାନ ହୋଇଥାଏ। ତେବେ ଇଏ ଥିଲା ମାଛମାନଙ୍କର ଶୋଷଣ ପ୍ରକ୍ରିୟା। ଏବେ ଦେଖିବା ଉଦ୍ଭିଦର କିଭଳି ଭାବରେ ଶୋଷଣ କ୍ରିୟା ହେଉଛି। ତେବେ ଆମେ ଜାଣିଛେ ଗଛ ହେଉଛି ଶୋଭଜି, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ତେବେ ସେହି ଉଦ୍ଭିଦମାନେ କ'ଣ କରନ୍ତି ନା ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦର ଶୋଷଣ ପ୍ରକ୍ରିୟା ଚାଲିଥାଏ। ସେମାନେ ବାୟୁରୁ ଅମ୍ଳଜାନ ନେଇଥାନ୍ତି ଓ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥାନ୍ତି। ଉଦ୍ଭିଦ କୋଷରେ ଗ୍ଲୁକୋଜ୍ ବିଖଣ୍ଡିତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୋଇଥାଏ। ଆମେ ଆଗରୁ ଆଲୋଚନା କରିଛେ ଗ୍ଲୁକୋଜ୍ର ବିଖଣ୍ଡିତରେ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୁଏ। ଉଦ୍ଭିଦର ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବେ ଆବଶ୍ୟକତା ଅନୁଯାୟୀ ଅମ୍ଳଜାନ ଗ୍ରହଣ ଓ ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ତା ଛଡ଼ା ଉଦ୍ଭିଦର ପତ୍ରରେ ସୂକ୍ଷ୍ମ କଣାମାନ ଥାଏ, ତାହାକୁ କ'ଣ କୁହାଯାଏ, ସ୍ତୋମ କୁହାଯାଏ। ତେବେ ଅମ୍ଳଜାନ ଅଙ୍ଗାରକାମ୍ଳର ଗ୍ୟାସର ବିନିମୟ ଏହି ସ୍ତୋମ ଦ୍ୱାରା ହିଁ ହୋଇଥାଏ। ତେଣୁ ଗଛ ଏହି ପତ୍ରରେ ଯେଉଁ ସ୍ତୋମ ରହୁଛି, ଏହି ସ୍ତୋମ ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିଯୋଗ ହୋଇଥାଏ। ଠିକ୍ ସେହିଭଳି ଭାବରେ ଉଦ୍ଭିଦ ଅନ୍ୟ କୋଷମାନଙ୍କ ଭଳି ମୂଳ କୋଷମାନଙ୍କର ଶକ୍ତି ପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି। ମୂଳ ମୃତ୍ତିକାସ୍ଥ ବାୟୁସ୍ଥଳୀରୁ ବାୟୁ ଗ୍ରହଣ କରିଥାଏ, ତାହାକୁ ଶୋଷଣ କ୍ରିୟାରେ ବ୍ୟବହାର କରେ। ବର୍ତ୍ତମାନ ତୁମେମାନେ କହିପାରିବ, ଆମେ ଯଦି ଗୋଟିଏ କୁଣ୍ଡରେ ବଢ଼ୁଥିବା ଉଦ୍ଭିଦକୁ ଅଧିକ ପାଣି ଦେବା, ତେବେ ତା'ର କ'ଣ ପରିବର୍ତ୍ତନ ହେଉଛି। ନିଶ୍ଚୟରେ ପାଣି ଦେଲେ କ'ଣ ହେବ ନା ତା'ର ମୂଳ ମାଧ୍ୟମରେ ସିଏ କ'ଣ କରିବ, ଆମେ ଜାଣିଛେ ମୂଳ ଲମ ଜଳ ଶୋଷଣରେ ସାହାଯ୍ୟ କରିଥାଏ। ତେବେ ଇଏ ଥିଲା କେତେକ ଉଦ୍ଭିଦର ଶୋଷଣ। ତେବେ ମୁଁ ଆଶା କରୁଛି ଏ ବିଷୟଟିକୁ ତୁମେ ଭଲ ଭାବରେ ବୁଝିପାରିଥିବ। ତେବେ ପୁଣି ଥରେ ଏହାକୁ ଆଉ ଥରେ ପଢ଼ିବ ଏବଂ ଏ ବିଷୟର ଅଭ୍ୟାସ କାର୍ଯ୍ୟ କରିବ। ତେବେ ଆଜି ପାଇଁ ଏତିକି। ପୁଣି ଆଗାମୀ କାଳାଂଶରେ ଆଉ ଏକ ଅଧ୍ୟାୟ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।